10 तारीख रे जोटा जनवरी 4 रे जोटा ऑर्डर करथिले जिल्ला जो जोडा ऑर्डर करथिले कि से मते 17000 टंका देबे आ मु सासु घरे जाई कि रहिबी बोली मु वर्तमान सासु घरे अछि 17000 टंका ता से त फर्स्ट महिना रे देई नहंती किंतु जोडा सेकंड महिना अछि जोडा फेब्रुअरी 10 रे से आनी कि डीडी रूपे जमा करथिले इवनिंग 6 o'clock रे एसडीजीएम को पाखरे आ मु आसि नथुली नेबा पई किंतु आज आसी छि कोर्ट को अनुमति କରିବାରୁ ମୋତେ ମୁଁ ଆସିକି କୋର୍ଟ କହିବାରୁ ମୁଁ ଆଜି ଆସିକି ଟଙ୍କାଟା ଏବେ ଗ୍ରହଣ କରିକି ଏବେ ନେଲି 17000 ଟଙ୍କା ଆଡ଼େଡ଼ ଡିଡ଼ି କେତେ ଟଙ୍କା ମିଳିବାର ଥିଲା ବର୍ତ୍ତମାନ କେତେ ମିଳିଛି ନାଇଁ 17000 ହିଁ ମିଳିବାର ଥିଲା 17000 ହିଁ ମିଳିଛି ଆଉ ଯେଉଁଟାକି 2 month ମିଳିବା କଥା ସେଟା 1 month ମିଳିଛି କିନ୍ତୁ ସେଇଟା କିଛି ମ୍ୟାଟର ନାହିଁ ବିକଜ ଅଫ୍ ମୋ ପାଇଁ ମ୍ୟାଟର ହେଉଛନ୍ତି ମୋ ହଜବେଣ୍ଡ ଟଙ୍କା ମ୍ୟାଟର ନାହିଁ ମୁଁ ଭୋକ ଉପାସରେ ବି ପୂର୍ବରୁ ମୁଁ ଯିଏ 47 ଦିନ ବାହାରେ ବସିଥିଲା ତାକୁ ଟଙ୍କା ମ୍ୟାଟର କରୁନି କାହିଁକିନା ଟଙ୍କା ମିଳୁ କି ନ ମିଳୁ ମୁଁ ରହିଛି ଆଗରୁ ବି ରୋଡ଼ରେ ଯିଏ ରୋଡ଼ରେ ରହୁଥିଲା ଏତେ କଷ୍ଟରେ ତାକୁ ବିନା ଟଙ୍କାରେ ବି ସେ ରହିପାରିବ ଆଉ ମୁଁ ରହୁଥିଲି ମଧ୍ୟ ଟଙ୍କା ମ୍ୟାଟର ନାହିଁ ମୋ ପାଇଁ ହଜବେଣ୍ଡ ମ୍ୟାଟର ଆଉ ହଜବେଣ୍ଡ ୱାଇଫ୍ ଭିତରେ କ'ଣ ସେଇଟା ପର୍ସନାଲ କେବଳ ଆମେ 2 ଜଣ ହିଁ ଜାଣିଛୁ ଥାର୍ଡ ପର୍ସନ କେହି ଜାଣିନାହାନ୍ତି ଆଉ ଏଇଟା କହିବି ଯେ ରିୟୁନିଅନ୍ ଜଲ୍ଦି ହେଇପାରେ ଆମର ମ୍ୟାଡମ୍ ଦେଖନ୍ତୁ 10 ତାରିଖ ଦିନ ଟଙ୍କା ଡିପୋଜିଟ୍ ହେଇଥିଲା ଆପଣ ହଁ ମୋର ଦେହ ଖରାପ ଅଛି ଏବେ ବି ଦେହ ଖରାପ ଅଛି ମୋର ଆସ୍କାରେ ବି ଗୋଟେ ଥର ଦେହ ଯେତେବେଳେ 7 ଡେଜ୍ ପାଇଁ ଯାଇଥିଲି ଲଙ୍ଗସ୍ ପ୍ରୋବ୍ଲେମ୍ ମୋର ବାହାରିଥିଲା ଏବେ ବି ମୋର ସେମ୍ ବାହାରିଛି ବିନା ସ୍ପ୍ରେରେ ତ ମୁଁ କୁଆଡ଼େ ବି ଯାଇପାରୁନି ମୋତେ ଡକ୍ଟର ପ୍ରେସ୍କ୍ରାଇଜ୍ କରିଛନ୍ତି ଯେହେତୁ ଏବେ କରୋନା ଟାଇମ୍ ବାହାରକୁ ବାହାରିବା ପାଇଁ ବହୁତ ମନା କରିଛନ୍ତି କୋର୍ଟ ଆଦେଶ ଦେବାରୁ ଯେହେତୁ ଟଙ୍କାଟା ଏତେ ଦିନ ହେଲା ରହିଲାଣି ମୁଁ ଆଜି ଆସିଛି ନେବା ପାଇଁ ଆଉ ଏମିତି ଦେହ ଖରାପ ଅଛି ଦେହ ଠିକ ହେଲା ପରେ ଫ୍ୟାମିଲି କୋର୍ଟ ରେ ମଧ୍ୟ ଆପଣଙ୍କର ରହିଥିଲା ଫ୍ୟାମିଲି କୋର୍ଟ ଆଉ ନେକ୍ସଟ ଡେଟ୍ କେବେ ଅଛି ଲାଷ୍ଟ ଟାଇମ ଯୋ ଡେଟ୍ ରହିଥିଲା ସେଇଟା ମୁଁ ଜାଣିନି ମୋର ତ ସେତେବେଳେ ବହୁତ ଖରାପ ଥିଲା ମୁଁ ସେଇ ବିଷୟରେ ଆଜି ଯଦି ଏସଡିଜିଏମ୍ ସାର୍ ଥାନ୍ତି ମୁଁ ଡିଟେଲ୍ସ ଟା ଜଣେଇଥାନ୍ତି ମୋର କ'ଣ ଦେହ ଖରାପ ଥିଲା କ'ଣ ନାହିଁ ଆଉ ସେ ବିଷୟ ଏବେ ଆପଣ ପରିବାର ତଳେ ରହୁଛନ୍ତି ଆପଣ କେମିତି ପରିବାର ଟିକେ ମିଶିଲେଣି କି କ'ଣ କହିବେ ହଁ ଦରକାର ପଡ଼ିଲେ ଶାଶୁ ମୁଁ କଥା ହେଉଛୁ କିନ୍ତୁ ସେତିକି ଦରକାର ପଡ଼ିଲେ ସେ ମୋ ସହିତ କଥା ହେଉଛନ୍ତି ମୁଁ ତାଙ୍କ ସହିତ କଥା ହେଉଛି ଯିବା ଆସିବା ଘରକୁ ନାହିଁ କିନ୍ତୁ କଥାବାର୍ତ୍ତା ଠିକ୍ଠାକ୍ ଚାଲିଛି ସେ ବହୁତ ଖୁସିରେ ଅଛନ୍ତି ମୁଁ ବି ମୋ ରାସ୍ତାରେ ବହୁତ ଖୁସିରେ ଅଛି ଆପଣଙ୍କ ସ୍ୱାମୀ ଡକ୍ଟର ସୁମିତ ଆଉ ଶ୍ୱଶୁର ଯେହେତୁ ସେ ବାହାରେ ରହୁଥିଲେ ବାହାରକୁ ପଳାଇଥିଲେ ଏବେ କ'ଣ ସେ ଘରକୁ ଆସିକି ରହୁଛନ୍ତି ନାଇଁ ନାଇଁ 10 ତାରିଖର 5 ଦିନ ପୂର୍ବରୁ ରାତି ଟାଇମ୍ ମାନେ ଅର୍ଦ୍ଧରାତିରେ ସେ ଆସିଥିଲେ ଘରେ ସୁମିତ ବାପା ବି ଥିଲେ 9 ତାରିଖ ଦିନ ପୁଣି ରାତିରେ ସେ ଘରୁ ବାହାରି ଯାଇଥିଲେ ଯେଉଁଟାକି 10ରେ ଫେବୃଆରୀ 10ରେ ସେ କୋର୍ଟକୁ ଆସିଥିଲେ ବଟ୍ ଫେବୃଆରୀ 10 ପରେ ମୁଁ ଆଉ ଏତେ ନଜର ଦେଇନି ମେ ବି ତାଙ୍କେ ଯାଇପାରିଥାନ୍ତି କି ନ ଯାଇପାରିଥାନ୍ତି ସେଟା ଜାଣିନି ହଁ ଶାଶୁଙ୍କ ସହିତ ହେଇଥିଲା ହଁ ଶାଶୁଙ୍କ ସହିତ କଥାବାର୍ତ୍ତା ହେଇଥିଲା ଏମିତି କିଛି ଦରକାର ପଡ଼ିଲେ ହିଁ ଲାଇକ୍ କିଏ ଆସିଥିବ ମୋତେ କ'ଣ ପୋଷ୍ଟାଲ ଫୋଷ୍ଟାଲ ଆସିଥିବ ନହେଲେ କରେଣ୍ଟ ବିଲ୍ ହଉ କି ହ୍ୱାଟ୍ ଏଭର୍ କିଛି ଜିନିଷ ପାଇଁ ସେ ବି ମୋ ସହିତ କଥା ହୁଅନ୍ତି ମୋର ବି କ'ଣ ଦରକାର ପଡ଼ିଲେ ମୁଁ ତାଙ୍କ ସହିତ ବି କଥା ହେବେ କିନ୍ତୁ ଏତେ ଇଣ୍ଟରାକ୍ସନ୍ ନହେଲେ ବି ଯେତିକି ହେଉଛି ମୁଁ ସେତିକିରେ ବହୁତ ଖୁସି ଅଛି